ଆସିଲା ଦେଖିଛୁ ଏ ସଧେ ମୁଁ ଶୁଣିଥିଲି ରାତି 12ଟାରେ ତମ ଗାଁ ଡାକ ବଙ୍ଗଳାରୁ ଭୂତ ବାହାରେ। ସଧେ ଶୁଣିପାରୁଛୁ ତମ ଗାଁ ଡାକ ବଙ୍ଗଳାରେ ଭୂତ ଡାକ ଦଉଛି। ମୁଁ ଶୁଣିଥିଲି ସୁନ୍ଦରୀ ଝିଅମାନେ ଭୂତକୁ ଦେଖିଲେ ଭାରି ଭୟ ହେଲେ ଭୂତ ଯଦି ତମ ଘରକୁ ଆସେ ନିଛାଟିଆ ରାତି 12ଟା ହେଲେ ଭୂତ ବାହାରେ। ଚୁପଚାପ ଠିଆ ହେଇଥା। ଯଦି ସତରେ ଭୂତ ଆସେ ଆମେ ଦି ଜଣ ଏମିତି ଧରା ଧରି ହେଇ ରାତି ପାଇଲା ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଠିଆ ହବା। ଆଉ ଡେରି ଖାଇକି ସତେ ଶୁଣୁଛୁ ଡାକ ବଙ୍ଗଳାରେ ଭୂତ ଡାକ ଦଉ। ভূত মতে সাহায্য করেছে। হে ভূত ওঝাটিয়া রাতিরে ঝিও পিলা একা একা আছে তোতে ডাক দে না। ଶୁଣୁଛୁ ଭୂତ କେମିତି ଡାକ ଦଉଛି? ଏ ଭୂତ ଆଜି ଭାତ ଖାଇଲେ ତେଣୁ ରହି ରହି ଡାକ ଦଉଛି। ଆରେ ଭୂତ মাই ভূত না অন্যরা ভূত ভারী ভয়ঙ্কর আছে। সাথে সতরে যদি ভূত আসে তো রক্ত পিইଯାଏ। ଝିଅ ପିଲାଟା ମାନେ ସମସ୍ତେ ଜାଣି ରଖିବା ଦରକାର ବରଷା ହେଲେ ଭୂତ ବାହାରେ। ସାଥେ ଆଦେଇ ଯା ଏ ମୁଁ ବାଳକୃଷ୍ଣକୁ ଡାକୁଛି। ଏଇ ମତେ ଭାରି ଡର ଲାଗୁଛି। ବାଳକୃଷ୍ଣକୁ ଡାକିବି। ହେ ବାଳକୃଷ୍ଣ